ଅଲଗା କାରଖାନା ଅଗ୍ନିକାଣ୍ଡରେ ମୃତକଙ୍କ ସଂଖ୍ୟା କେତେ? କାହିଁକି ମୃତ ଶ୍ରମିକଙ୍କ ତାଲିକା ପ୍ରକାଶ କରୁନାହିଁ ଜିଲ୍ଲା ପ୍ରଶାସନ? ସଂଖ୍ୟା 4 ନା ଅଧିକ କାହିଁକି ସ୍ପଷ୍ଟ କରୁନାହାନ୍ତି ସରକାର? କାହାକୁ ସୁରକ୍ଷା ଦେବା ପାଇଁ ହୋଇଛି ବଡ଼ ଷଡ଼ଯନ୍ତ୍ର? ଚାନ୍ଦା ଖାଇ ଚୁପ୍ କି 4 ପାୱାରଫୁଲ ମନ୍ତ୍ରୀ? 20 ଡିସେମ୍ବରରେ ସମ୍ବଲପୁରର କେପି ସୁଗନ୍ ଗୁଟ୍କା କାରଖାନାରେ ଲାଗିଲା ନିଆଁ। ଭୟାବହ ଅଗ୍ନିକାଣ୍ଡର ଗୁରୁତରଙ୍କୁ ରାଉରକେଲା ଓ ରାୟପୁର ସ୍ଥାନାନ୍ତର କରାଗଲା। ରାଉରକେଲାରେ ବର୍ତ୍ତମାନ ସୁଦ୍ଧା 4 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ହେଲେ ରାୟପୁରରେ ମୃତ ଶ୍ରମିକଙ୍କ ସଂଖ୍ୟା କେତେ? ସେଠି ଚିକିତ୍ସିତ ହେଉଥିବା ଶ୍ରମିକଙ୍କ ଅବସ୍ଥା କେମିତି ରହିଛି? କାହିଁକି ସମ୍ବଲପୁର ଜିଲ୍ଲା ପ୍ରଶାସନ ଜାରି କରୁନାହିଁ ମୃତ ଶ୍ରମିକଙ୍କ ତାଲିକା? କାହିଁକି ଶ୍ରମିକଙ୍କ ସମ୍ପର୍କରେ କୌଣସି ସୂଚନା ଦେଉନାହିଁ ପୋଲିସ? କାହିଁକି ମାଲିକଙ୍କ ପାଇଁ ଏତେ ଦରଦ? କୌଣସି ପ୍ରକାର ବିବୃତି ଦେଉନାହାନ୍ତି। ଯେମିତି ସମଗ୍ର ଘଟଣାଟା ଗୋଟେ ରହସ୍ୟମୟ ଘଟଣା, ନହେଲେ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଶ୍ରମିକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏଟାକୁ ଲୁଚାଇବାର କୌଣସି କାରଣ ନାହିଁ। ଏତେ ଶ୍ରମିକଙ୍କ ମୃତ୍ୟୁ ପରେ ବି ଲାଗିଲା କୋହଳ ଦପା 304A। ସବୁ ଆଇନ ଉଲ୍ଲଙ୍ଘନ କରି ଚାଲିଥିଲା କମ୍ପାନୀ, ତାହେଲେ କାହିଁକି ଲାଗିଲାନି ଦଫା 302? କାହିଁକି ଲାଗିଲାନି ଦଫା 304? ଶହ ଶହ କୋଟିର ମାଲିକ ଗୁଟ୍କା ରାକ୍ଷସଙ୍କ ଉପରେ କାହାର ଆଶୀର୍ବାଦ ନା ଚାନ୍ଦା ଖାଇ ଚୁପ୍ 4 ପାୱାରଫୁଲ ମନ୍ତ୍ରୀ? ମଧ୍ୟପ୍ରଦେଶରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ 200 କୋଟି, ଓଡ଼ିଶାରେ କେତେ? ବିଭାଗୀୟ ମନ୍ତ୍ରୀଙ୍କୁ ଘେରିଛି ବିଜେପି। ସମ୍ବଲପୁରରେ SP ଅଛନ୍ତି, ସମ୍ବଲପୁରରେ ଅଞ୍ଚଳର IG ଅଛନ୍ତି, କରୁଛନ୍ତି କ'ଣ? ଆଜି ଲୋକଙ୍କୁ ନ୍ୟାୟ ଦେବାରେ ଫେଲ୍ ହେଇଛି, ଏବଂ ଖାଲି ପୋଲିସ ପ୍ରଶାସନ ନୁହେଁ, ୟା ପଛରେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଗୃହମନ୍ତ୍ରୀ, ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୂର୍ଣ୍ଣ ଭାବରେ ଭୂମିକା ରହିଛି, ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଭାବରେ ଭୂମିକା ରହିଛି। ମୋଟା ଅଙ୍କର ଚାନ୍ଦା ନେଇକି ଇଏ ମାମଲାକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ମିନିମମ 10 ଇୟର୍ସ ହେବା କଥା, ନନ୍ ଭେଜେବୁଲ୍ ଅଫେନ୍ସ। ତ ନିଶ୍ଚିତ ଭାବେ କ୍ରିମିନାଲ ଯେଉଁ ଆମର ଯେଉଁ ସ୍ପିରିଟ୍ କହୁଛି, ଆଇନ ଯେଉଁ କହୁଛି, ଘଟଣାରେ ତାର ମାଲିକ ନାଁରେ ନିଶ୍ଚିତ ଭାବେ 304 ଦଫା ଜାଗିବା କଥା, ସେ ଗିରଫଦାର ହେବା କଥା, କୋର୍ଟକୁ ଫରୱାର୍ଡ ହେବା କଥା। ଘଟଣାର ମାସେ ପରେ ବି କାହିଁକି ହୋଇନାହିଁ ଆକ୍ସନ? କାହିଁକି ବନ୍ଧା ହୋଇନାହାନ୍ତି କାରଖାନା ମାଲିକ? କିଏ ଦେଉଛି ସୁରକ୍ଷା? କାହା ନିର୍ଦ୍ଦେଶରେ କାମ କରୁଛି ସମ୍ବଲପୁର ଜିଲ୍ଲା ପୋଲିସ ଓ ପ୍ରଶାସନ? ସମ୍ବଲପୁରରୁ ମଳଭଙ୍ଗ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।